ନୂଆ ରୂପ ପାଇଲା ସାଇ ସତ୍ୟଜିତ୍, ସଫଳ ହେଲା ବିରଳ ଓ ଜଟିଳ ଅପରେସନ୍। ସବ୍ୟସାଚୀଙ୍କୁ ଶୁଭେଚ୍ଛାର ସୁଅ। ମୁଁ ବହୁତ ଖୁସି, ସଫଳ ହେଲା ଅପରେସନ୍। ସାଇ ସତ୍ୟଜିତ୍ଙ୍କୁ ନେଇ ଫେସବୁକ୍ରେ ଖୁସିରେ ଆତ୍ମହରା ଅଭିନେତା ସବ୍ୟସାଚୀ ମିଶ୍ର। ସାଇ ସତ୍ୟଜିତ୍ ଯେଉଁ ନୂଆ ରୂପ ପାଇଛନ୍ତି ସେଥିରେ ସବୁଠୁ ବଡ଼ ଭୂମିକା ରହିଛି ସବ୍ୟସାଚୀଙ୍କର, ଯିଏକି ସାଇଙ୍କ ଅପରେସନ୍ରେ ସବୁ ପ୍ରକାର ସହାୟତା କରିଛନ୍ତି। ସାଇଙ୍କ ମୁଣ୍ଡର ଖପୁରୀ ନିକଟରୁ ଅସ୍ୱାଭାବିକ ଭାବେ ଏକ ମାଂସପିଣ୍ଡୁଳା ଆଖି ଓ ନାକ ଘୋଡ଼ାଇ ଦେଇଥିଲା, ଫଳରେ ନା ସାଇ ଦେଖିପାରୁଥିଲେ ନା ନିଶ୍ୱାସ ନେଇପାରୁଥିଲେ। ସମ୍ ହସ୍ପିଟାଲରେ ବିଶିଷ୍ଟ ନ୍ୟୁରୋସର୍ଜନ ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର ଏବଂ ଡାକ୍ତର ପୁଷ୍ପରାଜ ସାମନ୍ତସିଂହାରଙ୍କ ପାଇଁ ସଫଳ ହୋଇଛି ଏହି ବିରଳ ଅପରେସନ୍। ସେଥିପାଇଁ ଉଭୟ ଡାକ୍ତରଙ୍କୁ ଧନ୍ୟବାଦ ଦେଇଛନ୍ତି ସବ୍ୟସାଚୀ। ଡାକ୍ତରଙ୍କ ମତରେ ଏହି କେସ୍ ବହୁତ ବିରଳ ଓ ଜଟିଳ ଥିଲା। ଡାକ୍ତର ମହାପାତ୍ରଙ୍କ ମତରେ ଦିଲ୍ଲୀ ଏମ୍ସରେ 1971 ମସିହା ପରଠୁ ଏଭଳି ଅପରେସନ୍ ପାଖାପାଖି 150 କରାଯାଇଛି, କିନ୍ତୁ ଓଡ଼ିଶାରେ ଏହା ପ୍ରଥମ। ଜେନେଟିକ୍ ଡିଜର୍ଡର ପାଇଁ ପିଲାର ମୁଣ୍ଡର ଖପୁରୀ ଅସ୍ୱାଭାବିକ ଭାବେ ବଢ଼ିଥାଏ। ପ୍ରତି 3 ଲକ୍ଷରେ ଜଣେ ଏଭଳି ଶିଶୁ ଜନ୍ମ ନେଇଥାନ୍ତି। ବିଶେଷ କରି ଦକ୍ଷିଣ ପୂର୍ବ ଏସିଆର ଦେଶ ଯେମିତିକି ମାଲେସିଆ, ଥାଇଲାଣ୍ଡ ଓ କାମ୍ବୋଡ଼ିଆରେ ଏଭଳି ଅଧିକ ଶିଶୁ ଜନ୍ମ ନେଇଥାନ୍ତି। ଓଡ଼ିଶାର ସମ୍ ହସ୍ପିଟାଲରେ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଏଭଳି ବିରଳ ଅପରେସନ୍ ସଫଳ ହୋଇଥିବାରୁ ଓଡ଼ିଶା ଡକ୍ଟର୍ସ ଇଣ୍ଟରନ୍ୟାସନାଲ୍ ଆସୋସିଏସନ୍କୁ ଧନ୍ୟବାଦ ଦେଇଛନ୍ତି ସବ୍ୟସାଚୀ। ଏହା ସହ ସାଇଙ୍କ ସୁନ୍ଦର ଭବିଷ୍ୟତ କାମନା କରିଛନ୍ତି ସବ୍ୟସାଚୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।